ଯିଏ କେ ଦୀପିକା ରହିଛନ୍ତି ସେ ବର୍ତ୍ତମାନ ମଧ୍ୟ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଏବଂ ସେ ଗତକାଲିଠାରୁ ଯେତେବେଳେ ଘର ଭିତରକୁ ପ୍ରବେଶ କରିଥିଲେ ଆମ ପାଖରେ ଯାହା ସୂଚନା ରହୁଛି ସେ କିଛି ସମୟ ପାଇଁ ଘର ଭିତରେ ରହିଥିଲେ ତା ପରବର୍ତ୍ତୀ ସମୟରେ ପୁଣି ଥରେ ବାହାରକୁ ଆସିକି ସାରା ରାତି ଏମିତି ଧାରଣା ଦେଇଛନ୍ତି ସେ ଦାବି କରୁଛନ୍ତି ଯେତେବେଳେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତା ପରବର୍ତ୍ତୀ ସମୟରେ ସେ ଗୋଟେ ଛୁଆର ମଧ୍ୟ ମାଆ ହୋଇଛନ୍ତି ଆମେ ଆଲୋଚନା କରିବା ସେ ଯେଉଁଭଳି ଭାବେ ସେ ଧାରଣା ଦେଇଛନ୍ତି ପୁରା ଘଟଣା କ'ଣ ଥିଲା ଆପଣ କାହିଁକି ଏଠି ଧାରଣା ଦେଇଛନ୍ତି ଆପଣ ସେମିତି ବୈଦିକ ରୀତିନୀତି କି କୋର୍ଟର ନିୟମ ଅନୁଯାୟୀ ସେମିତି ଆପଣଙ୍କ ମ୍ୟାରେଜ୍ ହେଇଛି କି କେଉଁ କାରଣ ଶୁଣନ୍ତୁ ମ୍ୟାରେଜ୍ ମୋର ହେଇନି ମାନେ ମୋର କାଲିକି ମୋର ଡେଟ୍ ଅଛି ହାଇକୋର୍ଟରେ କିନ୍ତୁ ମୁଁ ଶୁଣିବାକୁ ପାଇଲି କି 10 ଦିନ ଭିତରେ ସିଏ ବାହାଘର କରିବାକୁ ଚାହୁଁଛନ୍ତି ଅନ୍ୟ ଝିଅ ସହିତ ଏଇ ଏଇ ଦେଶୀବାର ସାହିରୁ ଗୌଡ଼ ଘର ଝିଅଟା ସହିତ କଦଳୀ ଯିଏ ବିକୁଛନ୍ତି ତା ଝିଅଟା ସହିତ ବାହାଘର କରିବା ଟ୍ରାଏ କରୁଥିଲେ ସେଥିପାଇଁ ମୁଁ ଏଇଠିକି ଆପଣ ମ୍ୟାରେଜ୍ କରିନାହାନ୍ତି ଆପଣଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ଆପଣ ଦାବି କରୁଛନ୍ତି କ'ଣ ପୁରା ଘଟଣା ଥିଲା କାହିଁକି ଧାରଣା ଦେବାକୁ ପଡ଼ିଲା ମୋର ଗୋଟେ ଛୋଟ ଛୁଆ ଅଛି ସାର୍ 15-18 ମାସର ଛୁଆଟା ସେଠି ମାନେ ତାର ଭବିଷ୍ୟତ କ'ଣ ହବ ଆପଣଙ୍କର କ'ଣ ଏମିତି ହୋଇଥିଲା ଯେ ଆପଣ ଧାରଣା ଦେବାକୁ ଆସିଲେ ସିଏ ମନା କଲେ ନା ପୂର୍ବରୁ କ'ଣ ହୋଇଥିଲା ତା ପୂର୍ବରୁ ଆମର କେସ୍ ଚାଲିଥିଲା ସାର୍ କେସ୍ ଚାଲିଥିଲା କେସ୍ରେ ଏବେ DNA ମୋର ପଜିଟିଭ ଆସିଲା ଆପଣ ତାଙ୍କୁ କେମିତି ଚିହ୍ନିଲେ ମୁଁ ତାକୁ ଚିହ୍ନିଲି ଭେସ୍ପା ଶୋରୁମ୍ରୁ ତାକୁ ମୁଁ ଚିହ୍ନିଲି ସିଏ ଫ୍ରେଣ୍ଡସିପ୍ ବଢ଼େଇଲା ସେଇଠୁ ଫ୍ରେଣ୍ଡସିପ୍ରୁ ଆମ ଦୁଇ ଜଣଙ୍କୁ ଲଭ୍ ହେଲା ପରେ ଆମ ଭିତରେ ଗୋଟେ ମାନେ କୋର୍ଟ ମ୍ୟାରେଜ୍ କରିବାର ଗୋଟେ ମାନେ ମ୍ୟାରେଜ୍ କରିକି ଗୋଟେ ଜିନିଷଟି ହେବା ଚାହୁଁଥିଲୁ କି ଯେହେତୁ ଗୋଟେ ରିଲେସନ୍ ଥିଲା ଆମ ଦୁଇ ଜଣ ଭିତରେ ସେ ଗୋଟେ ଛୁଆଟି ରହିଗଲା ଆମ ଭିତରେ ତ ମୁଁ ସେ ତାଙ୍କ ଘର ପାଖକୁ ମାନେ ଯେତେବେଳେ ଫାଇଟ୍ ହେଲା ଆମ ଦୁଇ ଜଣ ଭିତରେ କୋର୍ଟ ମ୍ୟାରେଜ୍ କର ବୋଲିକି ସେତେବେଳେ ସେ କୋର୍ଟ ମ୍ୟାରେଜ୍ କରି ନେଲି କହିଲା ଯେ ମୁଁ ତା ଘର ଭିତରକୁ ଆସିଲି ଆସିଲା ପରେ ମୋର ତାଙ୍କ ଘର ପ୍ୟାରେଣ୍ଟସ୍ ସବୁ ମନା କଲେ କଲା ପରେ କୋର୍ଟ କେସ୍ ହେଲା ଆପଣ ତ ନ୍ୟାୟିକ ପ୍ରକ୍ରିୟାରେ ଅଛନ୍ତି କିନ୍ତୁ ଘର ଆଗରେ ପୁଣି ଅନ୍ୟପଟେ ଧାରଣା ଦେଉଛନ୍ତି ଧାରଣା ଦେଉଛି ଏଥିପାଇଁ କି ମୋର ପିଲାର ଷ୍ଟାଟସ୍ ମାନେ ଫାଦର୍ର ଷ୍ଟାଟସ୍ ଦରକାର ଅଛି ଆଉ ସିଏ ଯାଇକି ଅନ୍ୟ ମାନେ ସ୍ତ୍ରୀଙ୍କ ସହିତ ବାହା ହେଇଯିବି ବୋଲି ବାହାରୁଛି ମୁଁ ତ ସେକେଣ୍ଡ ୱାଇଫ୍ ହେଇଯିବି ସେଥିଯୋଗୁଁ ମୁଁ ଆସିଛି ଏ 10 ଦିନ ଭିତରେ ତାକୁ ମ୍ୟାରେଜ୍ କରି ବାହାରୁ ପଠାଇଦେବା ପାଇଁ ପ୍ଲାନିଂ ଚାଲିଥିଲା ସେଥିଯୋଗୁଁ ମୁଁ ଦୌଡ଼ିକି ଏଠିକି ଆସିଲି ସେମିତି ସିଏ ଜେଲ୍ରୁ ଆସିଲା ପରେ ସେମିତି କିଛି ଆଲୋଚନା ହୋଇଥିଲା ସେମାନେ କ'ଣ କହିଥିଲେ ନା କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି ପଇସା ଦେଇକି ଖାଲି କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି ଆଉ କିଛି ନାହିଁ ମୋତେ ମୋ ହଜବେଣ୍ଡ ଦରକାର ବାସ୍ ମୋର ହଜବେଣ୍ଡ ମୋ ପିଲାର ଷ୍ଟାଟସ୍ ଦରକାର ଫାଦର୍ର ଆପଣ କାଲିଠୁ ଆସିକି ଘର ଭିତରକୁ ଏଣ୍ଟ୍ରି କରିଥିଲେ ଘର ଭିତରେ ମୁଁ ଏଣ୍ଟ୍ରି କରିଥିଲି ଏଣ୍ଟ୍ରି ଭିତରେ କରିକି ମୋତେ ବହୁତ ଟର୍ଚର୍ କଲେ ଲାଇଟ୍ ଫ୍ୟାନ୍ ଯେଉଁ ମେନ୍ ସୁଇଚ୍ ସବୁ ବନ୍ଦ କରିକି ହଇରାଣ କଲେ ଚାବି ପକାଇକି ବାହାରକୁ ପଳାଇଗଲେ ଦେନ୍ ତାପରେ କିଛି ସମୟ ପରେ ଆସିଲା ପରେ ମୋ ମାଆକୁ ଏଠି ବାଡ଼େଇଲେ ତାଙ୍କର ମାନେ ହଜବେଣ୍ଡ କ'ଣ ଯେ ମୋ ଶ୍ୱଶୁର ଆଉ ତାଙ୍କର ମୋ ଦିଅର ଆଉ ଶାଶୁ ଏଇଠି ପିଟିକି ପୁରା ଶାଢ଼ୀ ବ୍ଲାଉଜ୍ଟା ପୁରା ଚିରି ଦେଇଛନ୍ତି ଆଉ ତାର ବି ଏଠି ପୁରା ପେନ୍ ଫେନ୍ ସବୁ ହେଉଛି ତାପରେ ଆପଣ ବାହାରେ ଆସିଲେ ନା ବାହାରେ ମୁଁ ବସିନଥିଲି ଆକ୍ଚୁଆଲି ତାଙ୍କ ମୋତେ ISC ସାର୍ ପୋଲିସ ପଇସା ପତ୍ର ସବୁ ନେଇକି ମୋତେ ଝିକି ବାହାରକୁ କାଢ଼ିଲେ ରାତି ସାରା ମୁଁ ଏଠି ଅଛି ଶୋଇଛି କେତେ ସମୟ ମୋ ପିଲାର ବି ଦେହ ଭଲ ନାହିଁ ସିଏ ତାକୁ ମୁଁ ଏବେ ତାକୁ ମାନେ ମାଆକୁ ପାଖକୁ ପଠାଇଲି ଆପଣ ଏମିତି କେତେ ସମୟ ଧାରଣା ଦେବେ ଯେତେ ଯାଏଁ ମୋ ଦାବି ମାନେ ପୂର୍ଣ୍ଣ ହେଉନି ମୁଁ ସେତେ ଯାଏଁ ମୁଁ ରହିବି ଆପଣଙ୍କ ସହିତ କଥା ହେଲେଣି ନା ନାହିଁ କିଛି କବାଟ ଖୋଲା ହେଇନି କିଛି ନାହିଁ ମୁଁ ସେମିତି ବସିଛି ଏଠି ନିବେଦିତା ଆପଣ ଶୁଣୁଛନ୍ତି ଯେ ଗୋଟେ ପଟେ ମଧ୍ୟ ପୋଲିସ ମଧ୍ୟ ଜଗିଛନ୍ତି ଏବଂ ଅନ୍ୟପଟେ ମହିଳା ଜଣଙ୍କ ଯେମିତିକି ସେ କହୁଛନ୍ତି ତାଙ୍କ ପ୍ରେମିକ ଘର ଆଗରେ ମଧ୍ୟ ଧାରଣା ଦେଇଛନ୍ତି କାଲି ଯେତେବେଳେ ସେ ଯେତେବେଳେ ଶୁଣିଲେ ଯେ ଅନ୍ୟ ଗୋଟିଏ ଝିଅ ସହିତ ତାଙ୍କର ମ୍ୟାରେଜ୍ ହେଉଛି ତ ୟାକୁ ନେଇକି ସିଏ ଘର ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ଘର ଭିତରକୁ ଏଣ୍ଟ୍ରି କରିବା ପରେ ପରେ ଏସବୁ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଘର ଭିତରେ ତାଙ୍କ ଅଭିଯୋଗ କରୁଛନ୍ତି ଯେ ଲାଇଟ୍ ଫେନ୍ ଅଫ୍ କରିଦିଆଗଲା ତାଙ୍କୁ ବିଭିନ୍ନ ମାଡ଼ ମରାଗଲା ତ ୟାକୁ ନେଇକି ଯେଉଁଭଳି ଭାବରେ ସିଏ ପୁଣି ଆଉଥରେ ଘର ଆଗରେ ରାତି ସାରା ରାତି ଏମିତି ଧାରଣା ଦେଇଛନ୍ତି।